ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତମେ ସବୁବେଳେ ନିଜ ମନକୁ ପ୍ରଶ୍ନ କରିଚାଲିଛ। ତମେ ସବୁବେଳେ କାହାକୁ କିଛି ବି କହୁନ, କିନ୍ତୁ ତମ ମନ ଭିତରେ ଗୋଟେ ପ୍ରଶ୍ନ ସବୁବେଳେ ଚାଲିଛି। ଏମିତିକି ସେ ପ୍ରଶ୍ନ ତମେ ତମର ବାବା ପାଖରେ ବି କହିପାରୁନ। ସେ ପ୍ରଶ୍ନ ହେଉଛି, ଏ ଲୋକମାନେ କେମିତି ଏତେ ତଳକୁ ଖସି ଯାଉଛନ୍ତି? କେମିତି ଅନ୍ୟ ଜଣଙ୍କ ଆଖିରୁ ଲୁହ ଦେଉଛନ୍ତି, ଦୁଃଖ ଦେଉଛନ୍ତି, ଆଉ ଏପଟେ ସେପଟେ କଥାବାର୍ତ୍ତା ବି କରୁଛନ୍ତି, ଅନ୍ୟ ଜଣକୁ ଖାଲରେ ପକାଇବା ପାଇଁ ବି ଚେଷ୍ଟା କରୁଛନ୍ତି? ତମ ମନରେ ସବୁବେଳେ ଏଇଆ ଭାବନା ଚାଲିଛି। ତମେ ଭାବୁଛ, ମୋ ପାଖକୁ ଲୋକମାନେ ଆସୁଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ଭଲରେ ହେଉଛନ୍ତି, ପୁଣି ମୋ ପାଖରୁ ଚାଲିଗଲେ ପଛରେ ନିନ୍ଦା, ଅପମାନ ଆଉ ହସରେ ଉଡ଼େଇ ଦେଉଛନ୍ତି। ଏତେ ମିଠା ମିଠା କଥା କହୁଛନ୍ତି, ପୁଣି ପଛରେ ନିନ୍ଦା କରୁଛନ୍ତି। ଲୋକମାନେ କାହିଁକି ଏମିତି କରୁଛନ୍ତି? ତମେ ଲୋକମାନଙ୍କ ପାଇଁ ବହୁତ କିଛି କରିଛ। ଯେଉଁମାନେ ବର୍ତ୍ତମାନ ତୁମକୁ ନିନ୍ଦା କରୁଛନ୍ତି ନା, ତମେ ତାକୁ ବହୁତ ସାହାଯ୍ୟ କରିଛ, କିନ୍ତୁ ସେମାନେ ଭାବି ପାରୁନାହାନ୍ତି ଯେ ମୋତେ ଏଇ ଲୋକଟା ଏତେ ସାହାଯ୍ୟ କରିଛି, ମୁଁ ତାଙ୍କ ବିଷୟରେ କିଛି ନ କୁହେ ବୋଲି। କିନ୍ତୁ ଭାବୁନାହାନ୍ତି। ଭାବିବା କିଛି ଦରକାର ନାହିଁ। ଭଗବାନ ଅଛନ୍ତି ତୁମ ପାଇଁ। ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ, ତମେ ଆଗକୁ ବଢ଼। କାହା କଥାରେ ମୁଣ୍ଡ ପୁରାଉନି। କିଛି କର୍ମଫଳ ପାଇଁ ତୁମେ ସମୟ ଆସୁଛି, ମୋର ସନ୍ତାନ। ହଁ, ତମ ମନକୁ ଯିଏ ଭୁଲ ବୁଝିଛି, ତମ ମନକୁ ଛୋଟ କରି କହୁଛି, ଏ ସାଇ ଉପରେ ତମର ଭରସା ଅଛି ନା? ସେ ସମୟ ଆସିଲେ ସେ ତାଙ୍କର ଭୁଲ ନିଜେ ବୁଝିପାରିବେ। ଆଉ ତମେ ତାଙ୍କ ପାଇଁ ଯେତିକି ଚିନ୍ତା କରୁଛ, ସେତିକି ଚିନ୍ତା ଛାଡ଼ିଦିଅ। ନିଜ ରାସ୍ତାରେ ନିଜେ ଚାଲ। ଯେତିକି କଷ୍ଟ ପାଉଛ, ସିଏ ବି ପାଇବେ ତମେ ଯେତିକି କଷ୍ଟ ପାଉଛ। ସେଇ କଥା ମନରେ ରଖନି, ମୋର ସନ୍ତାନ। ତମେ କେମିତି ଭଲରେ ରହିବ, ତମ ପାଇଁ ଯେଉଁ କାମ ଗୁରୁତ୍ୱପୂର୍ଣ୍ଣ, ସେଇ କାର୍ଯ୍ୟରେ ତମେ ଆଗକୁ ଚାଲ। ସେଇ କାର୍ଯ୍ୟ କରି ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ତମେ କାହା କଥା ବି ଶୁଣନି। ତମ ଜୀବନକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ଏସବୁ କଥା ନିଜ ମନରୁ ଦୂରେଇ ଦିଅ। ଯଦି ଭୁଲ କରିନ, ମୋ ଉଦିକୁ ସବୁଦିନ ପାଣିରେ ମିଶାଇ ସେବନ କର। ତମ ଚିନ୍ତା ଦୂର ହେଇଯିବ। ତୁମକୁ କିଛି ବି କହିବାର ନାହିଁ। ଯିଏ ଯାହା କହୁଛି କହୁ, ମୋର ସନ୍ତାନ। ଯିଏ ମୋତେ ଭକ୍ତି କରେ, ତାକୁ କୌଣସି ମାୟା ବନ୍ଧନରେ ଆବଦ୍ଧ ହେବାକୁ ଦେବିନି। ଯିଏ ମୋର ଶରଣକୁ ଆସିବ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ଇଏ ହେଉଛି ମୋର ସତ୍ୟ ବଚନ। ତମେ ଯଦି ମୋ ଶରଣରେ ଆସିଛ ବୋଲି କହୁଛ, ତାହେଲେ କି କ'ଣ କହିଲ? ତମେ ଏତେ ଡର କ'ଣ ପାଇଁ କରୁଛ? ଡରିବାର କିଛି ଆବଶ୍ୟକ ନାହିଁ। ତମେ ତମ କର୍ମ କର। ତମେ କାହା କଥା ବି ଶୁଣନି। ନିଜ କର୍ମ କର। ତମେ ବହୁତ ଆଗକୁ ଯାଅ ଆଉ ତମେ ବହୁତ ନାମ କମାଅ ଆଉ ଏତେ ସାରା ଭଲ ପାଇବା ପାଇବ।